ବନ୍ଧୁମାନେ, ଆରକ୍ଷୀ ବନ୍ଧୁମାନେ ଏବଂ ଏ ଅଞ୍ଚଳର ମୋର ଗୁରୁଜନମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଦଦରାଲୁଣ୍ଡା ପଞ୍ଚାୟତ ପାଇଁ ଏକ ଆନନ୍ଦର ଦିନ। ପ୍ରଥମେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଦଦରାଲୁଣ୍ଡା ଠାରୁ ପଇତା ଗାଁ ଭାୟା ସାଧୁ ଗାଁ ଭାଲୁଗୁଡ଼ା ରାସ୍ତାର ଉନ୍ନତି ବିଧାନ ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ତା ପରବର୍ତ୍ତୀ ସମୟରେ ସବୁ ଦ୍ୱାର ଦେଶରେ ପାଣି ପହଞ୍ଚାଇବା ପାଇଁ ଦୁର୍ଗା ପ୍ରସାଦରେ ପାନୀୟ ଜଳ ପ୍ରକଳ୍ପକୁ ଆମେ ଉଦ୍ଘାଟନ କରିଛୁ ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନଙ୍କ ନିକଟରେ ଆସିକି ପହଞ୍ଚିଛୁ। ଆଜି ଏଇ ଯୋଉ ରାସ୍ତାର ଶୁଭ ଦିଆ ହେଇଛି ଏବଂ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହେଇଛି, ସେଇଥିପାଇଁ ଯୋଉମାନେ କର୍ମ ତତ୍ପରତା ଦେଖେଇଛନ୍ତି, ତା ଭିତରେ ଅଛନ୍ତି ବିଡିଓ ଭଞ୍ଜନଗର, ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଗ୍ରାମ୍ୟ ନିର୍ମାଣ ଜଳ ଯୋଗାଣ ବିଭାଗର ଏବଂ ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ନିର୍ମାଣ ବିଭାଗର, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ନିର୍ମାଣ ବିଭାଗର, ସେମାନଙ୍କୁ ମୁଁ ତରଫରୁ ଧନ୍ୟବାଦ ଦଉଛି। ଆପଣମାନେ ଜାଣନ୍ତି, ଦିନ ଥିଲା ଦଦରାଲୁଣ୍ଡା ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ ଥିଲା। କିନ୍ତୁ ମୁଁ ଯେଉଁ ଦିନ ଠାରୁ ଦାୟିତ୍ୱ ନେଇଛି, ଛୋଟ ହଉ ବଡ ହଉ, ଯେତେ ଗାଁ ଥିଲା ସେ ସବୁ ଅଞ୍ଚଳର ବିକାଶ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଦଦରାଲୁଣ୍ଡା ପଇତା ଗାଁ ରାସ୍ତା କୁହନ୍ତୁ, ଆଜି ଦଦରାଲୁଣ୍ଡାରୁ କାନବିନ୍ଦା ନବଗୋଛା ଆମର ଏଇ ଯୋଉ ଅଛି ଦର୍ପଙ୍ଗିଆ ରାସ୍ତା ହଉ କିମ୍ବା ଆପଣଙ୍କର ରାସ୍ତା ଯୋଉଟା ଦୁର୍ଗା ପ୍ରସାଦରୁ ଆସିଛି, ଆକୁ ଏଇଠି ମୁଁ ଯୋଉଠି ଖାରିଗୁଡା ରାସ୍ତା ହଉ, ଯୋଉଠି ଆମେ ରାସ୍ତା ତିଆରି କରିବାକୁ ଯାଇଛୁ, ବିଭିନ୍ନ ପ୍ରତିବନ୍ଧକ ଆସିଛି। ଯେତେବେଳେ ଆମେ ରାସ୍ତା ନିର୍ମାଣ କଲୁ ଦଦରାଲୁଣ୍ଡା ଠାରୁ କାନବିନ୍ଦା ନବଗୋଛା ଗୁଟୁଳିଗୁଡା ଆଡେ, ଜଙ୍ଗଲ ବିଭାଗ ବାଲା ଆସିକି ପ୍ରତିବନ୍ଧକ ସୃଷ୍ଟି କଲେ, ଜଙ୍ଗଲ ଭିତରେ ରାସ୍ତା କରିପାରିବ ନାହିଁ। ମୁଁ ଜଙ୍ଗଲର ବନ୍ଧୁମାନଙ୍କୁ ସେତେବେଳେ କହିଥିଲି, ମୋର ଅତି ପ୍ରିୟ ଲୋକ ଗୋଟେ ସୁଶାନ୍ତ ନନ୍ଦ ବୋଲି ଡିଏଫଓ ଥିଲେ, ଆଇଏଫଏସ୍ ଅଫିସର, ତାଙ୍କୁ ମୁଁ କହିଲି, ଆଇନ ତିଆରି ହେଇଛି ମାନବ ସମାଜର ମଙ୍ଗଳ ପାଇଁ। ସତ ନା ନୁହଁ? ନିୟମ ସରକାର ତିଆରି କରନ୍ତି ମାନବ ସମାଜର ମଙ୍ଗଳ ପାଇଁ। ମୁଁ କହିଲି, ରାସ୍ତା ତିଆରି ହେଉଛି ଏ ଅଞ୍ଚଳର ଜନସାଧାରଣଙ୍କ ମଙ୍ଗଳ ପାଇଁ, ତାକୁ ଆପଣମାନେ ବନ୍ଦ କରିବାକୁ କିଏ? ନା ଆଜ୍ଞା, ଆମର ଫରେଷ୍ଟ ଇଏରେ ଅଛି, ସିଏରେ ଅଛି। ମୁଁ କହିଲି, ବର୍ତ୍ତମାନ କିଛି ଆପଣ କହିବେନି। ଅର୍ଥ ମଞ୍ଜୁର ହେଇଛି, ଆମେ ଆପଣଙ୍କ ପାଖକୁ ପରମିଶନ ପାଇଁ ଆପ୍ଲାଏ କରିବୁ। ପରମିଶନ ପାଇଁ ଆପଣ ଯାଞ୍ଚ କରୁଥିବେ, ସେ ରାସ୍ତା ନିର୍ମାଣ ଚାଲିବ। ରାସ୍ତା ନିର୍ମାଣ ହେଲା। ଏଇଠି ମୁଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲାବେଳେ 2013 ନା 14ରେ କେବେ ଶୁଭ ଦିଆ ହେଇଥିଲା ପଣ୍ଡା? ବାବୁ, 13 ନା 14ରେ ଶୁଭ ଦେଇଥିଲି। 14ରେ ଦେଲି। ତା ପରବର୍ତ୍ତୀ ସମୟରେ ରାସ୍ତା ଯେତେବେଳେ ଆରମ୍ଭ ହେବାକୁ ଗଲା, ଜଙ୍ଗଲ ବିଭାଗ ପ୍ରତିବନ୍ଧକ ସୃଷ୍ଟି କଲା ଯେ 5 କିଲୋମିଟର ଆମ ରାସ୍ତା ପଡୁଛି, ସେପଟେ ରାସ୍ତା ନେଇପାରିବେନି। ସୌଭାଗ୍ୟର କଥା, 2014ରେ ଆପଣମାନେ ପୁଣି ମତେ ନିର୍ବାଚିତ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ସହିତ ସହଯୋଗ କଲେ, ମତେ ଜଙ୍ଗଲ, ପରିବେଶ ଏବଂ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ କଲେ। ଯୋଉଦିନ ମୁଁ ମନ୍ତ୍ରୀ ବା ଦାୟିତ୍ୱ ନେଇଛି, ତା ବାସି ଦିନ ହିଁ ପ୍ରଥମେ ମୁଁ ଟେକଅପ୍ କରିଛି ଦୁର୍ଗା ପ୍ରସାଦ ଉଲିଙ୍ଗିଆ ବାଲିଙ୍ଗିଆ ରାସ୍ତା କେମିତି ହବ। ସରକାରୀ ନୀତି ନିୟମ ଅଛି। ସେମାନେ ଗୋଟେ ରାସ୍ତା ପାଇଁ ଗୋଟେ ଗ୍ରାମ ସଭା ହେଇପାରିବ ବୋଲି ଯୁକ୍ତି ବାଢ଼ିଲେ ଯୋଉ ଉଚ୍ଚ ପଦାଧିକାରୀ ମାନେ। ମୁଁ ଡାକିଥାଏ ଆମ ଭଞ୍ଜନଗର ଡିଏଫଓ ଯିଏ ଥିଲେ ତତ୍କାଳୀନ, କି ସ୍ୱାମୀ ତା ନା, ପି ରାମସ୍ୱାମୀ। ତାପରେ ଯିଏ ଥିଲେ ଅନୁପ ନାୟକ ଥିଲେ ଆମର ଇଏର ପିସିସିଏଫ ନୋଡାଲ, ଯୋଉମାନେ ବିଭିନ୍ନ ସରକାରୀ ଜଙ୍ଗଲ ଜାଗାକୁ ରାସ୍ତା କରିବା କିମ୍ବା ଜଳାଶୟ କରିବା କିମ୍ବା ଫ୍ୟାକ୍ଟ୍ରି କଳକାରଖାନା ବସାଇବା ପାଇଁ ଦିଆ ହୁଏ, ତାକୁ ମଞ୍ଜୁର କରିବା ପାଇଁ ଗୋଟେ ପିସିସିଏଫ ନୋଡାଲ ବୋଲି ଗୋଟେ ପଦବୀ ଅଛି, ଉଚ୍ଚ ପଦାଧିକାରୀ ଅଛନ୍ତି। ତାଙ୍କୁ ଡାକିଲି, ଆଲୋଚନା ହେଲା। ଆଲୋଚନା ହେଲେ ଗୋଟିଏ ରାସ୍ତାରେ ଯେତେ ରେଭିନ୍ୟୁ ଗାଁ ଥିବ, ସେଇଠି ପଲ୍ଲୀ ସଭା ଗୋଟିଏ ଗୋଟିଏ ହେଇପାରିବ। ସେ ଧାରଣା ନଥିଲା ଆମର ସେ ଯୋଉ ଯୁବକ ଭାଇଟି ଥିଲା ରାମସ୍ୱାମୀ, ତାଙ୍କରି। ତାଙ୍କ ଉପର ଅଧିକାରୀ ବୁଝେଇଲେ ମଧ୍ୟ ସେ ବୁଝିଲେନି। ମୁଁ ସେ ଡିଏଫଓ, ଏବେ ଯାଇ ସେ ଅବିବାହିତ, ମୋର ସାନ ଭାଇ ଭଳିଆ, କେତେ 30-32 ବର୍ଷ ହବ ବୋଧେ ତାକୁ ହବ। ମୁଁ ପ୍ରଥମ ଥର ପାଇଁ ସେ ଭଞ୍ଜନଗରରେ ତାକୁ କେବେ ବିରକ୍ତ ହେଇନଥିଲି, ଭୁବନେଶ୍ୱରରେ ତାକୁ ବିରକ୍ତ ହେଲି। ମୁଁ କହିଲି, ଆରେ ତମେ ଆଇନ କାନୁନ ପଢୁନ କେମିତି? କିଏ ଦେଲା ତମକୁ ଆଇଏଫଏସ୍? ଆଇନରେ ବ୍ୟବସ୍ଥା ଅଛି, ଜନସାଧାରଣଙ୍କ ମଙ୍ଗଳ ପାଇଁ ଜଙ୍ଗଲ ଜମିକି ବ୍ୟବହାର କଲେ ଯେତଟି ରେଭିନ୍ୟୁ ଭିଲେଜ ଥିବ, ସେ ରେଭିନ୍ୟୁ ଭିଲେଜ ମାନଙ୍କରେ ଗୋଟିଏ ଗୋଟିଏ ଗ୍ରାମ ସଭା ହେଇପାରିବ। ତେଣୁ ଆମର ଦୁର୍ଗା ପ୍ରସାଦରେ ଗୋଟେ ଗ୍ରାମ ସଭା ହେଇପାରିବ। କୁଲିଙ୍ଗିଆରେ ଗୋଟେ ଗ୍ରାମ ସଭା ହେଇପାରିବ, ଭାଲିଙ୍ଗିଆରେ ଗୋଟେ ଗ୍ରାମ ସଭା ହେଇପାରିବ। ତେଣୁ ଆମର ସେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମକର୍ତ୍ତାମାନେ ଆସିଲେ, ଏଠି ଗ୍ରାମ ସଭା କରିକି ତାକୁ ମଞ୍ଜୁର କଲେ, ସେ ରାସ୍ତା ନିର୍ମାଣ ହେଲା। ସେମିତି ଆପଣମାନଙ୍କର ଭାଇମାନେ ଆଇବିରେ ଯାଇକି ମତେ ଭେଟିଲେ, ଗୋଟେ ଦରଖାସ୍ତ ଦେଲେ ଯେ ଆମର ସବୁ ସାଇକି ରାସ୍ତା ନାହିଁ ବୋଲେ। ଇଏ ହଉଛି ପଞ୍ଚାୟତର ରାସ୍ତା। ପଞ୍ଚାୟତ ଯାଇ ଯାଇ ଟିକେ କଂକ୍ରିଟ ରୋଡ କରିବ କି 5 ଲକ୍ଷ କି 10 ଲକ୍ଷ କି କେତେ ଦବ, ବ୍ଲକ ବାଲା ଦେବେ, କିନ୍ତୁ ଆଇରେ ସମ୍ପୂର୍ଣ୍ଣ ହେଇପାରିବନି ଆମର ଯେତୋଟି ସାହି ଅଛି। ତେଣୁ ତାକୁ ହସ୍ତାନ୍ତର କରାହେଲା ପଞ୍ଚାୟତ ସମିତିରେ ରେଜୁଲେସନ କରିକି ଗ୍ରାମ୍ୟ ଉନ୍ନୟନ ବିଭାଗକୁ। ଗ୍ରାମ୍ୟ ଉନ୍ନୟନ ବିଭାଗର ଦେଖିଲି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏଠି ସଂଯୋଗୀକରଣ ହେଇଯାଇଛି ବୋଲି ରେକର୍ଡ ଦେଖାଉଛି, କୁଲିଙ୍ଗିଆକୁ ସଂଯୋଗ ହେଇଯାଇଛି ବୋଲି। କିନ୍ତୁ ତାକୁ କେନ୍ଦ୍ର ସରକାରଙ୍କର ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନ ହେଇପାରିଲେ, ରାଜ୍ୟ ସରକାର କରିଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଯୋଉ ଅଞ୍ଚଳକୁ କୌଣସି ଯୋଜନାରେ ରାସ୍ତା ହେଇପାରୁନଥିବ, ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କରିବା ପାଇଁ ଆଜି ପ୍ରାୟ 5 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଆପଣ କରିବା ପାଇଁ ଆମେ ମଞ୍ଜୁର କରିଛୁ। ପ୍ରାୟ 4 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି ଏ ରାସ୍ତା କରିବା ପାଇଁ। ଆମର କହିସାରିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଯେହେତୁ ଆମ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନୂଆ, ମାନେ ଏବେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ, ତେଣୁକରି ଡିଟେଲ ତଥ୍ୟ ଥିଲା ବୋଲି ସେ ପଣ୍ଡା ବାବୁଙ୍କୁ ଡକାଗଲା। ଆମର ପିଚୁ ରାସ୍ତା ହବ 4 କିଲୋମିଟର ଅଧେ, କଂକ୍ରିଟ ରାସ୍ତା ହବ ପ୍ରାୟ 700 ମିଟର। ତାହିଁରେ କଲଭର୍ଟ ଯେତେ ନଈ ନାଳ ଅଛି ତାହିଁରେ 16ଟା ହବ। ଯୋଉଠି ଯୋଡ଼ା ଗାଡିଆ ଅଛି, ସେଠି ରିଟେନିଂ ୱାଲ୍ ବୋଲେ ଆମର ଯୋଉ ପ୍ରୋଟେକ୍ସନ ୱାଲ୍ ରହୁଛି, ପ୍ରାୟ 250 ମିଟର ହବ। ଏବଂ ଆର ଟେଣ୍ଡର କାର୍ଯ୍ୟ ସରିଯାଇଛି, ଗୋଟେ ଭଲ ଏଜେନ୍ସି ବି ନେଇଛନ୍ତି। ମୁଁ ଗ୍ରାମ୍ୟ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦେବି, ସେମାନେ ତୁରନ୍ତ ଏଠି ଯଦି ଆଜି ଶୁଭ ଦିଆହେଲା, ସେ କାର୍ଯ୍ୟକର୍ତ୍ତାକୁ ଡାକି ଏ କାର୍ଯ୍ୟ ଯେମିତି ଆରମ୍ଭ হবে ଏବଂ ଖୁବ୍ ଶୀଘ୍ର ସରିବ। ବର୍ଷ ବର୍ଷ ଧରିକି ଲୋକମାନଙ୍କର ଯୋଉ ଅଭାବ ଅସୁବିଧା ଥିଲା, ସେ ଦୂର ହେଇପାରିବ। ପାନୀୟ ଜଳ ଯୋଗାଣ କଥା କହିବି। ଆମର ଏଠି ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସ୍ୱାଇଁ ବାବୁ ଅଛନ୍ତି। କଥା ହେଇଛି, ଏ ପାହାଡ଼ିଆ ଅଞ୍ଚଳରେ ଆମେ ଟ୍ୟୁବୱେଲ୍ ଖୋଳିଲା ବେଳେ ସଦାବେଳେ ସମସ୍ୟାର ସମ୍ମୁଖୀନ ହଉ। କିନ୍ତୁ ଆଜି କେମିତି ଏଠିକି ପାଣି ଦେବା, ବହୁତ ଥର ଆମର ଆଲୋଚନା ହେଇଛି। କିନ୍ତୁ ଆଜି ଅତ୍ୟନ୍ତ ଆନନ୍ଦର କଥା, ପ୍ରାୟ 64 ଲକ୍ଷ ଟଙ୍କା ବିନିଯୋଗରେ ଆଜି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାହେଇଛି। 415 ହେଉଛି ଆମର ଜନସଂଖ୍ୟା, ସେଠି 114 ଘରକୁ ବର୍ତ୍ତମାନ କନେକ୍ସନ, ଦ୍ୱାର ଦେଶରେ ପାଣିର କନେକ୍ସନ ଦିଆହେଇଛି, ଯୋଉମାନେ ପାଇପାରିବେ। ଆମ ମା ମାନେ, ଭଉଣୀ ମାନେ ବିଭିନ୍ନ ଝରଣାରୁ ପାଣି ଆଣୁଥିଲେ, ନାଳରୁ ଆଣୁଥିଲେ, ବିଭିନ୍ନ ଉପରେ ଡିପେଣ୍ଡ କରୁଥିଲେ। ଆଜିଠାରୁ ଆଉ ତାକୁ ତାହା କରିବାକୁ ପଡିବନି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଯେ ସମସ୍ତଙ୍କ ଦ୍ୱାର ଦେଶରେ ପାନୀୟ ଜଳ ପହଞ୍ଚେଇଯିବ, ତାକୁ ପହଞ୍ଚେଇବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ତେଣୁକରି ଆମର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ତାକୁ ମୁଁ ଧନ୍ୟବାଦ ଦଉଛି। ଏବଂ ଏ ଜଳ ଯୋଗାଣ ପ୍ରକଳ୍ପ ହେଉଛି ଆପଣମାନଙ୍କର। କୋଉଠି ଖରାପ ହେଲା, କୋଉ ଦିନ ଚାଲିଲାନି, କଣ ଅସୁବିଧା, ବିଭାଗକୁ ଆପଣ ଜଣେଇବେ, ବିଡିଓଙ୍କୁ ଆପଣ ଜଣେଇ ପାରିବେ ଏବଂ ତୁରନ୍ତ ହବ। ଆଜି ଆସିବା ବିଭିନ୍ନ ସରକାରୀ ଯୋଜନାକୁ। ମୁଁ 2 ମାସ ତଳେ ବିଡିଓଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ଯେ ଯୋଉ ଉପାନ୍ତ ଅଞ୍ଚଳ ମାନେ ଅଛି ଆମର, ଯୋଉଠି ଲୋକମାନେ ଆସିକି ବ୍ଲକ ଅଫିସରେ ପହଞ୍ଚି ପାରନ୍ତିନି, ସରକାରୀ ଯୋଜନା ତାଙ୍କ ପାଖରେ ଠିକ ଭାବେ ପହଞ୍ଚି ପାରେନି, ସେ ଯୋଉ କିଛି ଅଞ୍ଚଳ ଅଛି ଆମର, ଉଲିଙ୍ଗିଆ, ବାଲିଙ୍ଗିଆ, ପଙ୍ଗୁଲି, ଏ ଅଞ୍ଚଳ ହଉଛି ତା ଭିତରେ। ମୁଁ କହିଲି, ଆପଣ ଯିବେ, ସରକାରଙ୍କର ଯେତେ ଯୋଜନା ଅଛି, ସର୍ବନିମ୍ନ ଆବଶ୍ୟକତା ପେନସନ ହଉ, ବିଏସ୍କେୱାଇ କାର୍ଡ ହଉ, କିମ୍ବା କାହାର ଘର ହେଇନାହିଁ, କିମ୍ବା ଆମର ସ୍କୁଲ ମରାମତିର ଆବଶ୍ୟକତା ଅଛି, କି ଆମ ଗାଁରେ କୋଠ ଘରର ଆବଶ୍ୟକତା ଅଛି, କି ମନ୍ଦିରର ଉନ୍ନତିକରଣର ଆବଶ୍ୟକତା ଅଛି, ଆପଣ ବୁଝିବେ, ତାକୁ ଆମେ ଅର୍ଥ ଦେବା। ଦେଇଥିବା ଯୋଗୁଁ ମୁଁ ଯାହା ଆଜି ଅନୁଭବ କଲି, ସେ ଆସିକି ବୁଲିଛନ୍ତି, ଆପଣମାନଙ୍କ ଅଭାବ ଅସୁବିଧାକୁ ବୁଝିଛନ୍ତି, ତାଙ୍କ ଭାଷଣକୁ ଅନୁଭବ କଲି ଏବଂ ତାକୁ ତୁରନ୍ତ ସମାଧାନ କରିବା ପାଇଁ ସେ ପଦକ୍ଷେପ ନେବେ, ଏ ଅନୁରୋଧ ମୁଁ ତାଙ୍କୁ କରୁଛି।